ଗୁଣପୁର ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ 5 ଦିନ ଧରି ଚାଲିଥିବା 24 ପ୍ରହର ନାମଯଜ୍ଞ ଓ ଅନ୍ନଯଜ୍ଞ ଆଜି ସରିଛି। ଆଜି ମନ୍ଦିରର ସୁଆର ପପି ପଣ୍ଡା ଦଧିହାଣ୍ଡି ମୁଣ୍ଡରେ ଧରି ନଗରୀ କୀର୍ତ୍ତନରେ ବାହାରିଥିଲେ। ମହା ଆଡମ୍ବର ସହକାରେ ନଗରୀ ସରିବା ସହ ଦଧିହାଣ୍ଡି ଭଙ୍ଗା ନୀତି ସମାପନ ହୋଇଥିଲା। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବା ବେଳେ 50,000 ଶ୍ରଦ୍ଧାଳୁ ଅନ୍ନ ଯଜ୍ଞରେ ଭାଗ ନେଇଥିଲେ। ବିଶେଷ କରି କଳାହାଣ୍ଡି ଜିଲ୍ଲା ନର୍ଲାରୁ ଆସିଥିବା କୀର୍ତ୍ତନ ଦଳଙ୍କ ମୃଦଙ୍ଗ ବାହକ ସନ୍ତୋଷ ସମସ୍ତଙ୍କ ମୁଖ୍ୟ ଆକର୍ଷଣ ଥିଲେ। ପ୍ରତ୍ୟେକ ବର୍ଷ ଚାଲୁଥିବା ଏହି କାର୍ଯ୍ୟକ୍ରମରେ କ୍ରମପେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବା ସହ ଦାତାଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଯାହାଫଳରେ ସରସ ସୁନ୍ଦର ହୋଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରୁଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ପୌରାଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପ, ଏସ୍ଡିପିଓ ବାବୁଲି ନାୟକ, ବିଡିଓ ସ୍ୱସ୍ତିକ ଜମାଦାର, ଅତିରିକ୍ତ ତହସିଲଦାର ଗୟା ଡମ୍ବୁଧର ବେହେରା, ଆଇଆଇସି କେକେ ବିକେ କର, ରାମନାଗୁଡ଼ା ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ଜିଆଇଇଟି ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡା, ଡିନ୍ ଏନଭିଜେ ରାଓ, ବରିଷ୍ଠ ଆଇନଜୀବୀ ଫଣୀଭୂଷଣ ପଟ୍ଟନାୟକ, ରାଜେନ୍ଦ୍ର ପାଢ଼ୀ, କୃଷ୍ଣ ସେନାପତି, ଗଣେଶ୍ୱର ଶତପଥୀଙ୍କ ସମେତ ବହୁ ମାନ୍ୟବର ବ୍ୟକ୍ତି ଏହି ହରିନାମ ସଂକୀର୍ତ୍ତନ ଅନ୍ନଯଜ୍ଞରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପର ଉନ୍ନୟନ ପରିଷଦର କାର୍ଯ୍ୟକାରୀ ସଭାପତି ଡକ୍ଟର ସୂର୍ଯ୍ୟ ନାରାୟଣ ପଣ୍ଡା, ସମ୍ପାଦକ ନିରଞ୍ଜନ ପାଢ଼ୀ, ବରିଷ୍ଠ ସଦସ୍ୟ ତିରୁପତି ମହାନ୍ତିଙ୍କ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। କାଉନସିଲର ଭାଗୀରଥୀ ବିଷୋଇ, ପୂର୍ବତନ କାଉନସିଲର ଜିତେନ୍ଦ୍ର ନାୟକ, ମିଲି ପାଢ଼ୀ, ଉମା ଦାସ, ଡକ୍ଟର ପ୍ରଶାନ୍ତ ହୋତା, ରାମ ପଣ୍ଡା, ଫକୀର ନାୟକ, ସନ୍ତୋଷ ପଣ୍ଡା, ରବି ପଣ୍ଡା, ପିଣ୍ଟୁ ପଣ୍ଡା, ଜୁଗୁନୁ ପାଢ଼ୀ, ଗୌରୀ ପଣ୍ଡା, ବାପି ପଣ୍ଡା, ତାଙ୍ଗୁଡୁ ନାଗଭୂଷଣ ରାଓ, ଟି ଭେଙ୍କଟ ରାଓ, ନେତ୍ରାନନ୍ଦ ନାୟକ, ତ୍ରିନାଥ ସପର, ଗାଙ୍ଗାରାଜୁ ସପର ପ୍ରମୁଖଙ୍କ ସମେତ ଜଗନ୍ନାଥ ସେନାର ଶତାଧିକ କାର୍ଯ୍ୟକର୍ତ୍ତା ନିଷ୍ଠାପର ଭାବେ ସେବା ଯୋଗାଇଥିଲେ। ପୁରୀରୁ ଆସିଥିବା ଉଦ୍ଧବ ଦାସ ମହାରାଜ ଓ ସାଥୀଗଣ ଦାୟିତ୍ୱରେ ରହିଥିଲେ। ଗୁଣପୁରରୁ ସନ୍ତୋଷ କୁମ୍ଭାରଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।